ଭୁବନେଶ୍ୱର ରାଜଭବନଠାରେ ନିଫାର ରାଜ୍ୟସ୍ତରୀୟ ସାଂସ୍କୃତିକ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ନିଫାର ଚେୟାରମ୍ୟାନ ପ୍ରତିଭା ସିଂ ପାଣୁ, ରାଜ୍ୟ ସଭାପତି ଏବଂ ସମସ୍ତ 30 ଜିଲ୍ଲାର ସଭାପତି ଏବଂ ସମ୍ପାଦକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକର୍ତ୍ତାଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ସଭାପତି ଦେବବ୍ରତ ମାନସ କୁମାର ମାନସିଂଙ୍କର ଏକ ପ୍ରତିନିଧି ଦଳ ବଡ଼ମ୍ବା ନରସିଂହପୁରରୁ ସାମିଲ ହୋଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।